ଆଜ୍ଞା ଆମ ସରକାର କ'ଣ କରୁଛନ୍ତି? ଯେତେ ଯାକ ଭିନ୍ନକ୍ଷମ ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଅଛନ୍ତି, କାହାର ଅଣ୍ଡ୍ରା ପିଲା ତାଙ୍କେ ଛାଡ଼ି ଦେଇଛି, କାହାର ଘର ବାଦି ବହୁତ ପ୍ରୋବ୍ଲେମ୍, ତାଙ୍କ ପାଇଁକି ପଇସାର ବ୍ୟବସ୍ଥା କରିଛନ୍ତି ଯେ ତମେ କାହା ଉପରେ ଡିପେଣ୍ଡେଣ୍ଟ ହବନି, ତମେ ଯାଇକି ତମ ପଇସାରେ ତମେ ଚଳିପାରିବ। କୋଉ କୋଟି କୋଟି ଟଙ୍କା ନାହିଁ ବା, ସେଇ 500-700 ଆଜ୍ଞା। ସେତିକି ଟଙ୍କା ପାଇଁ ଗୋଟେ ବୁଢ଼ା ମଉସା ଯାହାଙ୍କର ଅଣ୍ଟା ଭାଙ୍ଗି ପଡ଼ିଛି, ମୋତେ ଯଦି ସିଏ ସାମ୍ନାରେ ପଡ଼ିଥାନ୍ତେ ମୁଁ କହିଥାନ୍ତି କି ମୁଁ କ'ଣ? କୌଣସି ବି ଗୋଟେ ଲୋକ କହିଥାନ୍ତା, ମଉସା ତମେ ପଛେ ମୋଠୁ ପଇସା ନେଇଯାଅ, ତମେ ଏତେ ବାଟ ଚାଲିକି ଯାଅ ନା। 85 ବର୍ଷର ମଉସା ତାଙ୍କେ ଚାଲି ଚାଲି 11 କିଲୋମିଟର ଯାଇଛନ୍ତି ଭତ୍ତା ପଇସାର ଗୁହାରି କରିବା ପାଇଁ, ଯେ ତାଙ୍କେ ସୁବିଧାରେ ମିଳିଯାଉ। ଆଜ୍ଞା 6 ମାସ ହୋଇଗଲା ତାଙ୍କେ ଭତ୍ତା ମିଳୁନାହିଁ। ଦେଖନ୍ତୁ ସେ ବୁଢ଼ା ମଉସା ତାଙ୍କର କ'ଣ ଅବସ୍ଥା, ସେ ରାସ୍ତାରେ କେମିତି ଚାଲି ଚାଲି ଯାଉଛନ୍ତି। କଷ୍ଟ ଲାଗିବ, ମୁଁ ବୁଝିପାରୁନି। ଏ ଯୋଉ ଆମର ସବୁ ଗାଁ ମାନଙ୍କରେ ହେଇନାହାନ୍ତି ସାହାଯ୍ୟ କରିବା ପାଇଁ, କ'ଣ ସହାୟକ ଅଧିକାରୀ, ସେ କିଏ କିଏ ସବୁ ମ୍ୟାଡ଼ମ୍ ଫେଡ଼ମ୍ ସବୁ ନାହାନ୍ତି କିଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, ମୁଁ ବୁଝିପାରୁନି। 6 ମାସ ହେଲାଣି, ଯେତେବେଳେ ଗୋଟେ 85 ବର୍ଷର ବୁଢ଼ା ଏ ତ ଏକାଥରେ ଚାଲିକି 11 କିଲୋମିଟର ଯାଇନଥିବେ, ତାଙ୍କେ ପୂର୍ବରୁ ବି ବହୁତ ଲୋକଙ୍କୁ ଗୁହାରି କରିଥିବେ, କେମିତି ତାଙ୍କ ଗୁହାରି କିଏ ଶୁଣିଲେନି, ତାଙ୍କେ ପୁଣି 11 କିଲୋମିଟର ଚାଲିକି ଯାଇଛନ୍ତି, ଆଉ ତାପରେ ମୋ ଅଫିସର ସାର୍ କ'ଣ କହୁଛନ୍ତି? ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଭଲ ସ୍କିମ୍ କରାଯାଇଛି। ଆଗରୁ ହାତରେ ଭତ୍ତା ଦିଆ ହେଉଥିଲା, ଏବେ ଡାଇରେକ୍ଟ ଲୋକଙ୍କର ଆକାଉଣ୍ଟରେ ଦିଆ ହେଉଛି। ତେଣୁ ଏଇଟା ତ ଗଭର୍ଣ୍ଣମେଣ୍ଟ ପଲିସି, ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପହଞ୍ଚିବ। ତେଣୁ ଯେଉଁଠି ଅସୁବିଧାର ସମ୍ମୁଖୀନ କରାହେଉଛି ସେଠି ମଧ୍ୟ ଆମେ ବ୍ୟାଙ୍କକୁ ଆଡ଼ଭାଇସ୍ କରୁଛୁ, ସେ ତାଙ୍କର ଯଦି କୌଣସି ମାନେ ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଥ୍ରୁରେ ଯଦି ଦେଇପାରିବେ ଦେଇପାରିବେ, ନହେଲେ ଯେଉଁଠି ଲୋକ ମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଧ୍ୟ ଆମେ ତାଙ୍କୁ ସେଇ ଆଡ଼ଭାଇସ୍ କରୁଛୁ ଯେ ଆପଣ ମାନେ ମାନେ ଆମକୁ ଜଣାନ୍ତୁ, ଆମେ ସେଇଟା ଷ୍ଟେଟରେ ଜଣେଇବୁ। ହଁ ଆଜ୍ଞା ବୁଝିଲି, ଆଗରୁ ହାତରେ ଦିଆହେଉଥିଲା, ଏବେ ବ୍ୟାଙ୍କରେ ଦିଆହେଉଛି। ଆଜ୍ଞା ସବୁ ଦିଆହେଉଛି, 6 ମାସ ହେଲା ପାଇଁ ମୁଁ ସେ ପଇସା ପାଇନାହାନ୍ତି, ତାଙ୍କେ 11 କିଲୋମିଟର ଚାଲି ଚାଲି ଯାଇଛନ୍ତି, ଆଉ ଆପଣ କ'ଣ କହୁଛନ୍ତି? ଆଜ୍ଞା ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଆଳିର। ଆଜ୍ଞା ଇଏ ହେଉଛନ୍ତି ଗୋକୁଳି ବଡ଼ ମଉସା, ମାତ୍ର ତାଙ୍କେ ଚାଲି ଚାଲିକି 11 କିଲୋମିଟର ଯାଇକି ଗୁହାରି ଜଣେଇଲା ପରେ ବି ସରକାରୀ ପଦବୀରେ ଥିବା ଅଫିସର ମାନେ କହୁଛନ୍ତି ସେମାନେ ଆଗକୁ ସେଇସବୁ ବିଷୟରେ ଧ୍ୟାନ ଦେବେ, ସେ ଜାଣିନଥିଲେ, ଏବେ ତାଙ୍କ କାନରେ ପଡ଼ିଲା, ଆଗକୁ କେମିତି ହବନି, କିନ୍ତୁ 6 ମାସ ହେଲାଣି ସବୁ ଶୋଇପଡ଼ିଥିଲେ, ଏବେ ଜାଗ୍ରତ ହେଇଗଲେ। ହେଲେ ମଉସାଙ୍କର ଦୁଃଖଟା ତ କିଏ ବୁଝିପାରିଲେନି ନା? ମଉସା କହୁଛନ୍ତି ଶୁଣୁନାହାନ୍ତି, ପଠେଇ ସେ କହୁଛି ଆସିନାହାନ୍ତି, ନା ଆସିନାହିଁ, ସେ ଆମକୁ ଦିନେ ଆସ, ସମୁଖ ଦିନେ ଆସ, ଆମେ କେତେ ଚାଲିକି ଆସିନି, ଥରେ ଯିବ ହାତ। ଠିକ୍ ଅଛି ଆଜ୍ଞା, ବେଳେବେଳେ କ'ଣ ହୁଏ, ଆମେ ଯେମିତି ମାଛ ଧରିରେ କଥା ନାହିଁ, ଆହାର ମୁହଁରେ ପାହାର, ଏଡ଼ି ଟିକେ ମିନଟା ଲଗେଇ ଦେଇକି ଗୋଟେ ଜଣଙ୍କର ଜୀବନ ନେଇଯିବ, ଏତିକି ଟିକେ ଟଙ୍କା ଦେବ, ସେଇ ଯେଉଁ ଉଦୁଦିଆ ଖରା ହେଉଛି, ସ୍କୁଲ କଲେଜ ବନ୍ଦ କରୁଛନ୍ତି, ଅଫିସର ମାନେ ଅଧାରୁ ଛୁଟି ନେଇଯାଉଛନ୍ତି, 12ଟା ପରେ କିଲା ଷ୍ଟାର୍ଟ କରୁଛନ୍ତି, ହେଲେ ଏଇ ଯେଉଁ ମଉସା ଏ ଉଦୁଦିଆ ଖରାରେ ଏଇ ଯେଉଁ ପାଦରେ ଚାଲି ଚାଲି ବିଚ୍ ରୋଡ଼ରେ ସେ ଯେମିତି ଯାଉଛନ୍ତି, କାଲି ଯଦି ବାଟରେ ପଡ଼ିକି ମରିଗଲେ ସେ ଭତ୍ତା ପଇସା ବି ସେ ଖାଇପାରିବେନି। ସରକାର ବା କରିଛନ୍ତି ଯେତେ ଯାକ ବୃଦ୍ଧ ଲୋକମାନେ ଅଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆକା ପଇସା ବନ୍ଧା ହେବ, ହେଲେ ପଇସା ବନ୍ଧା ହେଉନି କି ଆଙ୍କେ ମିଳୁନି କି ଘରେ ଆଣିକି ବି ପଞ୍ଚାୟତ ଅଫିସରେ ଦେଇ ଯାଉନାହାନ୍ତି, ମାତ୍ର ଏମାନେ କାହିଁକି ଏ ଯୋଜନା କରିଛନ୍ତି ତାଙ୍କୁ ଆକା ଜଣା। ମୁଁ ଆଉ କିଛି କହିପାରିନି, ମୋ ମୁଣ୍ଡ ଖରାପ ହେଲାଣି, ଏତିକି ବୁଢ଼ା ଲୋକ ଚାଲି ଚାଲି 11 କିଲୋମିଟର ଯାଇଛନ୍ତି, ଶୁଣି ମୋ ମନ ଯାହା ହେଉଛି ଆକା ମୁଁ ଜାଣିଛି। ହେ ପ୍ରଭୁ, କେତେ ଦିନ ଆଉ ଏ ଦୃଶ୍ୟ ଦେଖିବା,